ଆଜି ହଠାତ୍ ଆମକୁ କୁଆଡ଼େ ଯିବାକୁ ପଡ଼ିଲା। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଏଠି ଆମେ ଶାଶୁ, ବୋଉ ଆଉ ମୋ ଝିଅ 3 ଜଣ ବାହାରି ପଡ଼ିଲୁ ଅଟୋରେ। ଯେହେତୁ ଆମେ ଦୂର ବାଟକୁ ଯାଉଛୁ, ସେଥିପାଇଁ ଅଟୋ ରିଜର୍ଭ କରିକି ଯିବାକୁ ପଡ଼ିଲା। ଗଲାବେଳେ ସିନା ଯାଉଛୁ ଆମେ 3 ଜଣ, କିନ୍ତୁ ଫେରିଲା ବେଳକୁ ଆମେ ଆସିବୁ 5 ଜଣ। ତ ଆପଣ ମାନେ ଏବେ ଭାବି ପାରୁଥିବେ, ଆମେ ଯାଉଛୁ ତାହେଲେ କାହାକୁ ଆଣିବା ପାଇଁ। ତ ଠିକ ଭାବୁଛନ୍ତି। ତ ଏଠି ଆମେ ବାଟରେ ଗୋଟେ ଜାଗାରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲୁ। ତ ଆପଣ ମାନେ ଜାଣିଥିବେ, ଆଜିକାଲି ପେଟ୍ରୋଲ ପାଇଁ କେତେ ଭିଡ଼ ରହୁଛି ପେଟ୍ରୋଲ ପମ୍ପ ପାଖରେ। ଏଇ କିଛି ଦିନ ହବ ମୁଁ ଭାବୁଛି, ଯଦି ପେଟ୍ରୋଲ ଆଉ ଗ୍ୟାସ୍ ଦୁଇଟାଙ୍କ ଯଦି ନ ମିଳିବ, ତାହେଲେ ଲୋକମାନେ କ'ଣ କରିବେ? ଯଦି ଗ୍ୟାସ୍ ନ ମିଳେ, ଲୋକମାନେ ଚୁଲିରେ ରୋଷେଇ କରିକି ଖାଇପାରିବେ। ଯଦି ପେଟ୍ରୋଲ ନ ମିଳିବ, ତାହେଲେ ଲୋକମାନେ ଗାଡ଼ି କେମିତି ଚଲେଇବେ? ଏମିତି ମୋ ଭଳି କେତେ ଜଣ ଭାବୁଛନ୍ତି, ଟିକେ କମେଣ୍ଟ କରି କହିବେ। ତ ବାଟରେ ଆସିଲା ବେଳେ ଦେଖିଲି, କିଛି କୃଷକମାନେ ଯେହେତୁ ଧାନ ଚାଷ କରିଥିଲେ, ଧାନ ଗୁଡ଼ାକ ଆଣିକି ବିଲରେ ପଙ୍ଖା ଦ୍ୱାରା ଉଡ଼ଉଛନ୍ତି। ତ ଏଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ ସାଙ୍ଗେ ସାଙ୍ଗେ କ୍ୟାମେରାରେ କ୍ୟାପଚର କରିଦେଲି। ସତରେ ଆଜ୍ଞା, ଗାଁର ଖୁସି ସହରରେ ନଥାଏ, କିନ୍ତୁ ଗାଁରେ ରହିଲେ ବହୁତ ଖୁସି ଆଉ ଆନନ୍ଦ ମିଳିଥାଏ। କ'ଣ ସାଙ୍ଗମାନେ, ଠିକ କହିଲି ନା? ତ ଫାଇନାଲି ଆମେ ଆସି ମଙ୍ଗଳପୁର ମାର୍କେଟରେ ପହଞ୍ଚି ଯାଇଥିଲୁ। ଯେହେତୁ ଆମେ ସକାଳୁ କିଛି ଖାଇକି ଆସିନଥିଲୁ, ଶାଶୁ ବୋଉ 2 ଜଣ ଯାକ ହୋଟେଲକୁ ପଳେଇଲୁ। ସେଠି ବରା ଘୁଗୁନି ଟିକେ ଖାଇ ଦେଇଥିଲୁ। ଖାଇସାରିଲା ପରେ କିଛି ମିଠା ମିଠି କିଣିକି ପୁଣି ବାହାରି ପଡ଼ିଲୁ ମୋ ମଳାସୁରଙ୍କ ଘରକୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମୋ ମଳାସୁରଙ୍କ ଘରେ। ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ନିହାତି ଦେଖେଇବି ମୋ ମଳାସୁରଙ୍କ ଘରେ ସମସ୍ତେ କିଏ କିଏ ଅଛନ୍ତି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।